ବର୍ତ୍ତମାନ ଦିନରେ ଯଦି ସବୁଠୁ ବଡ଼ ଦୁଃଖ କ'ଣ କୁହାଯିବ, ଯେଉଁଭଳି ଭାବରେ ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଟାଟା ପାୱାର ପୁରାପୁରି ଭାବରେ ଅରାଜକତାରେ ବୁଡ଼ି ଯାଇଛି, ସରକାରଙ୍କର ନିୟନ୍ତ୍ରଣ ବାହାରେ ଅଛି ଏବଂ ସାଧାରଣ ଉପଭୋକ୍ତା ନାହିଁ ନଥିବା ଅବସ୍ଥା ହେଉଛନ୍ତି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାମାନ୍ୟ ବର୍ଷା ଟିକିଏ ହେଲେ, ସାମାନ୍ୟ ପବନ ଟିକିଏ ହେଲେ, ଧୂଳିଝଡ଼ ଟିକିଏ ହେଲେ, ଓଡ଼ିଶା ପ୍ରଦେଶରେ ସାଧାରଣ ଉପଭୋକ୍ତାଙ୍କୁ ପ୍ରଚଣ୍ଡ ଗ୍ରୀଷ୍ମ ସତ୍ତ୍ୱେ, 45 ଡିଗ୍ରୀ 46 ଡିଗ୍ରୀ ଟେମ୍ପରେଚର ସତ୍ତ୍ୱେ ଯେଉଁଭଳି ଭାବରେ ମନ ଇଚ୍ଛା ବିଦ୍ୟୁତ୍ କାଟ କରାହେଉଛି, ସାମାନ୍ୟ ଧୂଳିଝଡ଼ ହେଉ, ବର୍ଷା ହେଉ, ଯାହା ବି ହେଉ, ମନ ଇଚ୍ଛା ବିଦ୍ୟୁତ୍ କାଟ କରାହେଉଛି ଯେଉଁଭଳି ଭାବରେ, ୟାର ଫଳ ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ପୁରାପୁରି ଭାବରେ ଭୋଗୁଛନ୍ତି। ଏ ଆଜିର ନୂଆ କଥା ନୁହେଁ। ଯେତେବେଳେ ଏ ବାବଦରେ ବିଭିନ୍ନ ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ଠାରୁ ଆରମ୍ଭ କରିକି ପ୍ରଦେଶର ବିଭିନ୍ନ ସ୍ଥାନରୁ ଇଣ୍ଟେଲେକ୍ଚୁଆଲମାନେ, ଗଣମାଧ୍ୟମ, ରାଜନୈତିକ ଦଳମାନେ ସମସ୍ତେ ଯେତେବେଳେ ଏ ବାବଦରେ ସ୍ୱର ଉତ୍ତୋଳନ କରିଛନ୍ତି, ସମସ୍ତେ ଏ ବାବଦରେ ପ୍ରଶ୍ନବାଚୀ ଆଙ୍କିଛନ୍ତି ଯେ ଅଘୋଷିତ ବିଦ୍ୟୁତ୍ କାଟ କ'ଣ ପାଇଁ, ନା ତାର ଉତ୍ତର ଟାଟା ପାୱାର ଦେଇଛି, ନା ସରକାର ଦେଇଛନ୍ତି। ଆଜି କେଉଁଠି ନା କେଉଁଠି ଲାଗୁଛି ଇଏ ପୁରା ବ୍ୟବସ୍ଥା, ପୁରା ବ୍ୟବସ୍ଥାର ମାଲିକ ଓଡ଼ିଶାର ସରକାର ନୁହନ୍ତି, ସରକାରଙ୍କର ମାଲିକ ହେଉଛି ଟାଟା ପାୱାର। ଟାଟା କମ୍ପାନୀକୁ ଏତେ ଅନୁଗୃହୀତ କରିବା, ଟାଟା କମ୍ପାନୀକୁ ଅରାଜକତା କରିବାକୁ ଛାଡ଼ି ଦିଆଯିବା, ଟାଟା କମ୍ପାନୀକୁ ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବା, ଶୋଷଣ କରିବା, ଇଏ ସବୁ କାମକୁ କାହା ପାଇଁ କରାଯାଇଛି, କାହାକୁ କ'ଣ ଅନୁଗୃହୀତ କରିକି ଏ କଥାଟାର ଦାୟିତ୍ୱ, ଏତେ ବଡ଼ ଦାୟିତ୍ୱ ଗୋଟେ କମ୍ପାନୀ ହାତରେ, ଅନୁବନ୍ଧିତ କମ୍ପାନୀ ହାତରେ ଟେକି ଦେଇଛନ୍ତି ସରକାର, ସିଏ ହେଉଛି ସବୁଠୁ ଆଜି ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ। ସରକାର ଲାଗୁଛି କେଉଁଠି ନା କେଉଁଠି ଯେମିତି ସରକାର ତାଙ୍କର ପୁରାପୁରି ଭାବରେ ମୁଣ୍ଡ ବିକି ଦେଇଛନ୍ତି, କହିବାକୁ ସାହସ ନାହିଁ। ଗୋଟିଏ କମ୍ପାନୀ ଯିଏ ତମ ସାଙ୍ଗରେ MOU କରିଛି ଓଡ଼ିଶା ପ୍ରଦେଶରେ ଡିଷ୍ଟ୍ରିବ୍ୟୁସନ୍, ପାୱାର ଡିଷ୍ଟ୍ରିବ୍ୟୁସନ୍ ଠିକ୍ ଢଙ୍ଗରେ ହେବ ବୋଲି, ଓଡ଼ିଶା ପ୍ରଦେଶରେ ସାଧାରଣ ଲୋକେ ଯେଉଁମାନେ ବିଦ୍ୟୁତ୍ ଉପଭୋକ୍ତା ଅଛନ୍ତି ସେମାନେ ସୁରୁଖୁରୁରେ ଅନ୍ଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ପାଇବେ ବୋଲି, ସେ କଥାକୁ ଯୋଗାଇ ଦେବା ପରିବର୍ତ୍ତେ ଆଜି ଦିନକୁ ପ୍ରତିଦିନ ପ୍ରାୟତଃ ଗ୍ରାମାଞ୍ଚଳରେ 3-4 ଘଣ୍ଟା ଲେଖେଁ ପାୱାର କଟ୍ ହେଉଛି। ସହରାଞ୍ଚଳରେ କହିଲେ ନ ସରେ, ଦିନକୁ 25 ଥର ପାୱାର କଟ୍ ହେଉଛି। 10 ମିନିଟ୍ ଥିବ, ପୁଣି ଘଣ୍ଟାଏ ପଳାଇ ଆସିବ, ପୁଣି ତାପରେ ଅଧଘଣ୍ଟା ଯିବ, ପୁଣି ଅଧଘଣ୍ଟା ଆସିବ। ସହରାଞ୍ଚଳରେ ଏଇ ଅବସ୍ଥା ଏବଂ ଗ୍ରାମାଞ୍ଚଳରେ 5-6 ଘଣ୍ଟା ପର୍ଯ୍ୟନ୍ତ ଲୋକ ବିଜୁଳିର ଦର୍ଶନ ବି ପାଉନାହାନ୍ତି, ଏଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ଗୋଟିଏ କମ୍ପାନୀ ଯେତେବେଳେ ରାଜ୍ୟ ସରକାରଙ୍କ ସହିତ ଅନୁବନ୍ଧିତ ହୋଇଥିଲା, ରାଜ୍ୟ ସରକାରଙ୍କର ଦ୍ୱାରା ତିଆରି ହୋଇଥିବା ଇନଫ୍ରାଷ୍ଟ୍ରକ୍ଚର 1995 ମସିହାରୁ ଓଡ଼ିଶା ପ୍ରଦେଶର ସାଧାରଣ ଟ୍ୟାକ୍ସ ପେୟରଙ୍କର ପଇସାରେ ଯେଉଁ ମଡର୍ଣ୍ଣାଇଜେସନ କାମ ଆରମ୍ଭ ହୋଇଥିଲା, ତାର ଫଳପ୍ରସୂତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଡିଷ୍ଟ୍ରିବ୍ୟୁସନ୍ ଇନଫ୍ରାଷ୍ଟ୍ରକ୍ଚରକୁ ପୁରା ନିଜ ଦଖଲକୁ ନେଇକି ଯେଉଁ ମାହାଳିଆକୁ ମାଗଣାରେ କଲା ଭଳି ଯେଉଁଭଳି ଭାବରେ ଆଜି ଟାଟା ପାୱାର କରୁଥିଲା, ଆଜି କିନ୍ତୁ ଡିଷ୍ଟ୍ରିବ୍ୟୁସନ୍ କ୍ଷେତ୍ରରେ ତାର ବିଫଳତା, ତାର ଫେଲିଓର ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଏବଂ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ନାହିଁ। ରାଜ୍ୟ ସରକାରଙ୍କୁ ତ ଆମେ ବାରମ୍ବାର ସେଇ ଗୋଟିଏ କଥା ପ୍ରଶ୍ନ ପଚାରୁଛୁ, ଏଠି ସରକାର ଚଲାଉଛି କିଏ, ସରକାରର ମାଲିକ କିଏ, ମୁଖ୍ୟମନ୍ତ୍ରୀ ସରକାର ଚଲାଉଛନ୍ତି କି ଆଉ କିଏ ଚଲାଉଛନ୍ତି, ଇଏ କଥା, ଇଏ ପ୍ରଶ୍ନବାଚୀର ଉତ୍ତର ଆଜି ରାଜ୍ୟ ସରକାର ନ ଦେଇକି ଲୁଚେଇ ଲୁଚେଇ ରଖିଛନ୍ତି। ସରକାର ଚଲାଉଛି କିଏ ଏ କଥା ନ ଜାଣିବା ପର୍ଯ୍ୟନ୍ତ ଏ ପ୍ରଶ୍ନ କାହାକୁ ପଚାରିବ ସିଏ ବି ଏକ ସନ୍ଦେହର ଘେରରେ ପଡ଼ିଲାଣି।